ଆପେ ଆପେ ଜଳୁଛି ନିମ୍ବ ଗଛ। ବହୁ ବର୍ଷର ଏହି ପୁରୁଣା ନିମ୍ବ ଗଛଟି ଜଳି ଉଠୁଛି। କେଉଁଠୁ ନିଆଁ ଆସିଲା କେହି ଜାଣନ୍ତିନି। କେତେବେଳେ ଜଳୁଛି ତ କେତେବେଳେ ଲିଭି ଯାଉଛି। ଏପରି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ। ଜଗନ୍ନାଥପୁର ପୋଖରୀ ହୁଡ଼ାରେ ରହିଛି ଏହି ପୁରୁଣା ନିମ୍ବ ଗଛ। କିଛି ଲୋକ ଆଜି ମଧ୍ୟାହ୍ନ ସମୟରେ ଦେଖିଲେ ଗଛଟି ଜଳୁଛି। ଗଛ ମୂଳରେ ଗ୍ରାମବାସୀ ପଣା ପାଣି ଦେଇ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ଦେଖିଲେ କିଛି ସମୟ ପରେ ନିଆଁଟି ଲିଭି ଯାଉଛି, କିନ୍ତୁ ପୁଣି କିଛି ସମୟ ପରେ ଏହା ଆପେ ଆପେ ଜଳିବାକୁ ଲାଗୁଛି। ଏପରି ଅଲୌକିକ ଦୃଶ୍ୟ ଦେଖି ଗାଁ ଲୋକେ ତାଟକା ହୋଇଯାଇଛନ୍ତି। ତାଳଚେର ଅଞ୍ଚଳରେ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ଯାତ୍ରା ଚାଲିଛି। ଆଜି ଏହାର ପଞ୍ଚମ ଦିନ। ମାଆଙ୍କ ଯାତ୍ରା ସମୟରେ ଏପରି ଅଲୌକିକ ଶକ୍ତି ଏଠାରେ ବିରାଜମାନ କରିଛି ବୋଲି ସ୍ଥାନୀୟ ଲୋକେ କୁହାକୁହି ହେଉଛନ୍ତି। ଏହି ଘଟଣା ପ୍ରଚାର ହେବା ପରେ ଜଗନ୍ନାଥପୁର ଗ୍ରାମ ଓ ଏହାର ଆଖପାଖ ଅଞ୍ଚଳରୁ ଶହ ଶହ ଲୋକଙ୍କର ଭିଡ଼ ଏଠାରେ ଜମିବାର ଲାଗିଛି। ଗଛମୂଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।